ଫିଟନେସ୍ ପ୍ରତି ବଢ଼ୁଛି ମହିଳାଙ୍କ ଆକର୍ଷଣ। ଜୁନାଗଡ଼ ସହରର ବାଳକ ବାଳିକା ପୁରୁଷ ସର୍ବୋପରି ମହିଳାଙ୍କ ମଧ୍ୟରେ ମଧ୍ୟ ଫିଟନେସ୍ ପାଇଁ ଦିନକୁ ଦିନ ଆକର୍ଷଣ ବଢ଼ିବାରେ ଲାଗିଛି। ସାଧାରଣ ଗୃହିଣୀ, ସରକାରୀ ଚାକିରିଆ ଏପରିକି ପ୍ରତିଷ୍ଠିତ ଘରର ଝିଅବୋହୂମାନେ ମଧ୍ୟ ନିଜର ଫିଟନେସ୍ ବଜାୟ ରଖିବା ପାଇଁ ନିୟମିତ ମର୍ଣ୍ଣିଂ ୱାକ୍, ଯୋଗାସନ ଓ ଜିମ୍କୁ ମଧ୍ୟ ଯିବାକୁ ପଛଉନାହାନ୍ତି। ଏହି କ୍ରମରେ ଜୁନାଗଡ଼ ସହରସ୍ଥିତ ଶ୍ରୀ ଇଣ୍ଟରନ୍ୟାସନାଲ ଫିଟନେସ୍ ସେଣ୍ଟର ଉପରେ ସବୁଦିନ ମହିଳାମାନେ ଆସି ଫିଟନେସ୍ ପାଇଁ ବ୍ୟାୟାମ କରିବା ଆଗ୍ରହ ଦେଖିବାକୁ ମିଳୁଛି। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି। ଦୁଇ ମାସ ହେଲା ଫିଟନେସ୍ ସେଣ୍ଟର ଆସୁଛି, ଆଉ ୱେଟ୍ଟା ଲୁଜ୍ ହେଲା, ଆଉ ନିଜକୁ ଫିଟ୍ ଲାଗୁଛି, ଆଉ ଫ୍ୟାଟ୍ ବି କମିଛି, ନିଜକୁ ଭଲ ଲାଗୁଛି। ଆପଣ କଣ୍ଟିନ୍ୟୁ କରୁଛନ୍ତି ସବୁଦିନ? କଣ୍ଟିନ୍ୟୁ କରୁଛି। ଆଉ ଯିଏ ଟ୍ରେନିଂ ଦେଉଛନ୍ତି ସାର୍, କେଉଁଠୁ କରୁଛନ୍ତି? ଭଲ ଲାଗୁଛି, ନିଜକୁ ଫିଟ୍ ଲାଗୁଛି। ଆଗକୁ ଆହୁରି ଜଏନିଂ ଅଧିକା ରହୁଛି ନା କମ୍? ଜଏନିଂ ତ ଅଧିକା ହେଉଛି, ବଢ଼ି ଚାଲିଛି। ହଁ, ବଢ଼ି ଚାଲିଛି। ଆଉ ଜୁନାଗଡ଼ ହେବା ଦ୍ୱାରା ଆପଣ ଖୁସି? ଖୁସି। ଆପଣ ଫିଟନେସ୍ ଆସିଲା ପରେ କ'ଣ ଇମ୍ପ୍ରୁଭ୍ ହେଉଛି? ମୁଁ 65 କେଜି ଥିଲି, 70 କେଜି ଥିଲେ, ବର୍ତ୍ତମାନ 65 କେଜି ଅଛି, 5 କେଜି। କେତେ ମାସରେ? 2 ମାସରେ। ଆଉ ଫିଟ୍ ଲାଗୁଛି ପୁରା। ବର୍ତ୍ତମାନ କେତେ ଜଣ କରୁଛନ୍ତି ବ୍ୟାୟାମ? ଏଠି ଅଛନ୍ତି 25 ଜଣ ଅଛନ୍ତି। ଆହୁରି ବଢ଼ୁଛନ୍ତି ନା କମ? ଦିନକୁ ଦିନ ବଢ଼ୁଛନ୍ତି। ଧନ୍ୟବାଦ। ଆଶା କରୁଛୁ, ଆଉ ଏବେ ତ ଆସୁଛନ୍, ଆଉ ଥରେ ବି ଆସିବେ ସାର୍। ବହୁତ ହେନ୍ତା ରହିବି ଯାଇଛନ୍, ଯେନ୍ତାକି ଆମେ ବେଜ୍ ୱେଜ୍ କରୁଛୁ କ୍ଲାସ୍, ସକାଳେ ବି କ୍ଲାସ୍ ହେଉଛି, ସନ୍ଧ୍ୟାରେ ବି କ୍ଲାସ୍ ହେଉଛି।